ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଏମିତି ଏକ ହେଲ୍ଦି ଡ୍ରିଙ୍କସ୍, ଯାହା ଆପଣଙ୍କ ଅଣ୍ଟା, ଆଣ୍ଠୁ, ଗଣ୍ଠି ବିନ୍ଧା, ରକ୍ତର ଅଭାବ, ଆଖିରୁ ଚଷମା ଲଗା ମଧ୍ୟ ଦୂର ହୋଇଯିବ। ତେବେ ଆସନ୍ତୁ ଜାଣିବା ଏହି ହେଲ୍ଦି ଡ୍ରିଙ୍କସ୍ ବିଷୟରେ। ବନ୍ଧୁଗଣ, କିଛି ଦିନ ପାଇଁ ଏହି କ୍ଷୀର ବନେଇ ପିଅନ୍ତୁ। ଏହି କ୍ଷୀର ଭିଟାମିନ୍ ଓ ମିନେରାଲ୍ସରେ ଭରପୁର। ଏହା ବହୁତ ସ୍ୱାଦିଷ୍ଟ ଅଟେ। ଆପଣ ଯେତେ ପିଇଲେ ବି ମନ ଭରିବନି। ସହଜରେ ମିଳିପାରୁଥିବା ଜିନିଷରେ ଏହାକୁ ଆମେ ବନେଇ ପାରିବା, ଏଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଶୀତଦିନେ ଏହାକୁ ବନେଇ ସେବନ କରିବା ଦ୍ୱାରା ଏହା ଆମ ସ୍ୱାସ୍ଥ୍ୟ ପାଇଁ ଲାଭ ତ ପହଞ୍ଚାଇଥାଏ, ତା ସହିତ ଏହାର ଗରମ ଗରମ ସେବନ କରିବା ଦ୍ୱାରା ମଜା ଆସିଥାଏ। ତେବେ ଆସନ୍ତୁ ବନେଇବା ଏହି ସ୍ପେଶାଲ ଏନର୍ଜି କ୍ଷୀରକୁ ଏବଂ ଜାଣିବା ଏହା ଆମ ଶରୀରକୁ କ'ଣ କ'ଣ ଫାଇଦା ପହଞ୍ଚାଇଥାଏ। ଏଥିପାଇଁ ଆମକୁ ଦରକାର ପଡ଼ିବ ଉଷୁମ କ୍ଷୀର। କ୍ଷୀରରେ ଥିବା ସରକୁ ବାହାର କରିଦେବେ, କାହିଁକିନା ସର ବା ମଲାଇବାଲା କ୍ଷୀରରେ ଫେଟ୍ ଅଂଶ ଅଧିକ ଥାଏ। ତେଣୁ ଆମେ ଲୋ ଫ୍ୟାଟ୍ କ୍ଷୀର ବ୍ୟବହାର କରିବା। ଯଦି ଆପଣ ମୋଟାପା ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଫୁଲ୍ ଫ୍ୟାଟ୍ କ୍ଷୀର ବ୍ୟବହାର କରିପାରିବେ। ଆଜି ଆମେ ଏନର୍ଜି ଭରା ମିଲ୍କ ବନାଇବା। ଏହା ଅଟେ ଡ୍ରାଏ ଖଜୁରୀ, ଯାହାକୁ ଆମେ ପିଲାଦିନେ ଟେକା ମାରି ମାରି ଖାଉଥିଲୁ। ଏହା ଆପଣଙ୍କ ଲୋକାଲ ମାର୍କେଟରୁ ସହଜରେ ମିଳିଯିବ, ନହେଲେ ଅନଲାଇନରେ ମଧ୍ୟ ମିଳିଯିବ। ଏହାକୁ ଆପଣ ନିହାତି କିଣନ୍ତୁ। ଏହି 5ରୁ 7ଟି ଖଜୁରୀକୁ କ୍ଷୀରରେ ଭିଜାଇ 2ରୁ 3 ଘଣ୍ଟା ପାଇଁ ରଖିବ। ଖଜୁରୀରେ iron, phosphorus, potassium, calcium, zinc, copper sulphate ମିଳିଯାଏ ଏବଂ ଏଥିସହ ଏଥିରୁ ଭିଟାମିନ୍ ଏ, ବି, ସି, ଇରୁ ସବୁକିଛି ମିଳେ। କ୍ଷୀର ସହିତ ଏହାର ସେବନ କରିବା ଦ୍ୱାରା ଥଣ୍ଡା, କାଶ, ଜ୍ୱର, ଛିଙ୍କ ଭଳି ସମସ୍ୟାକୁ ଦୂର କରିଥାଏ। ଜୀର୍ଣ୍ଣ ମଧ୍ୟ ଠିକ୍ ହୋଇଥାଏ। ଆପଣଙ୍କ ହାର୍ଟ ମଧ୍ୟ ହେଲ୍ଦି ରହିଥାଏ। ଜଏଣ୍ଟ ପେନ୍, ଆଣ୍ଠୁଗଣ୍ଠି ବିନ୍ଧାରୁ ଆରାମ ମିଳିଥାଏ। ଏହା ଆମ ସ୍କିନ୍ ଏବଂ କେଶ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ, କାରଣ ଏଥିରୁ ଭିଟାମିନ୍ ଏ ଏବଂ ଇ ମିଳିଥାଏ। ଏଥିସହ ଆମ ହେମୋଗ୍ଲୋବିନ୍ ମଧ୍ୟ ବଢ଼େ। ଏନିମିଆ ଭଳି ରୋଗ ଦୂର ହୋଇଥାଏ, କାରଣ ଏଥିରୁ ଆଇରନ୍ ଭରପୁର ମାତ୍ରାରେ ମିଳେ। ଏହି ଖଜୁରୀ ଭିଜିଲା ପରେ ସେଥିରୁ ମଞ୍ଜି କାଢ଼ି ଦିଅନ୍ତୁ ଏବଂ ଖଜୁରୀରେ ଭିଜା ହୋଇଥିବା କ୍ଷୀରକୁ ଫିଙ୍ଗନ୍ତୁ ନାହିଁ, କାହିଁକିନା ଖଜୁରୀରେ ବହୁତ ସାରା ନ୍ୟୁଟ୍ରିସନ୍ ଅଛି ଏବଂ ସେହି କ୍ଷୀରରେ ଭିଜିକି ରହିଯାଇଛି। ଏହାକୁ ମଧ୍ୟ ଆମେ ସେହି ଡ୍ରିଙ୍କସରେ ପ୍ରୟୋଗ କରିବା। ଏହାକୁ ଏବେ ସେହି କ୍ଷୀର ସହିତ ଗ୍ରାଇଣ୍ଡିଙ୍ଗ କରିଦେବେ। କ୍ଷୀର ନହେଲେ ଆପଣ ପାଣି ମଧ୍ୟ ବ୍ୟବହାର କରିପାରିବେ। ଆଲମଣ୍ଡ ବା ପିସ୍ତା ବାଦାମକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। ଏବେ 2 କପ୍ କ୍ଷୀରକୁ ଗରମ କରନ୍ତୁ ଏବଂ ସେହି ପିସ୍ତା ବାଦାମକୁ ମିଶାନ୍ତୁ ଏବଂ ସେଥିରେ ହଳଦୀ ଗୁଣ୍ଡ ଟିକିଏ ମିଶାଇ ଦେବେ। ହଳଦୀବାଲା କ୍ଷୀର ପିଇବା ଦ୍ୱାରା ବହୁତ ଫାଇଦା ଅଟେ। ଏବେ ଏହି କ୍ଷୀରରେ 1.5 ଇଞ୍ଚ ଲମ୍ବର ଡାଲଚିନି ମିଶାଇ ଦିଅନ୍ତୁ। କିଛି ସମୟ ଫୁଟିଲା ପରେ ସେହି ଖଜୁରୀ ପେଷ୍ଟକୁ ପକାନ୍ତୁ। ଆଗରୁ ଯଦି ସେହି ପେଷ୍ଟକୁ ପକାଇବେ, କ୍ଷୀର ଫାଟି ଯାଇପାରେ। ଏହାକୁ ପକାଇଲା ପରେ ଆଉ କିଛି ସମୟ ଫୁଟାନ୍ତୁ। ଯଦି ଏହି କ୍ଷୀରକୁ ମିଠା କରିବାକୁ ଚାହୁଁଛନ୍ତି, ତେବେ ମିଶ୍ରି ପକାଇ ଦିଅନ୍ତୁ, ନହେଲେ ଚିନି ମଧ୍ୟ ପକାଇ ପାରିବେ। କ୍ଷୀର ଫୁଟିଲା ପରେ ଓହ୍ଲାଇ ଦିଅନ୍ତୁ। ଏହାକୁ ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପିଇପାରିବେ। ପ୍ରେଗନେଣ୍ଟ ଲେଡି ମଧ୍ୟ ଏହି କ୍ଷୀର ସେବନ କରିପାରିବେ। ଯଦି ଡାଇବେଟିସ୍ ରୋଗୀ ପ୍ରୟୋଗ କରନ୍ତି, ତେବେ ଚିନି କିମ୍ବା ମିଶ୍ରି ମିଶାନ୍ତୁ ନାହିଁ। ଏହାକୁ ସକାଳେ ଓ ସନ୍ଧ୍ୟାରେ ସେବନ କଲେ ବହୁତ ଭଲ। ଏହାକୁ ଆପଣ କିଛି ଦିନ ସେବନ କଲେ ନିହାତି ଫରକ। ଫରକ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।